ଡେଫିନେଟଲି। ଫାର୍ଷ୍ଟ ତ ଦୁଇ ତିନି ପ୍ରକାରର ଯାହା ଇସ୍ୟୁଜ୍ ଅଛି ଆନନ୍ଦ ବଜାରରେ, ଫାର୍ଷ୍ଟ ତ ଆନନ୍ଦ ବଜାରରେ ଯେଉଁ ଅଧିକୃତ ଦୋକାନ ଅଛି, ତତ୍ ସହିତ ଆମେ ବିଭିନ୍ନ ସମୟରେ ଦେଖୁଛୁ କି ଖୋଲାରେ ବି ମଧ୍ୟ ଆମର ପ୍ରସାଦର ଆପଣ ବିକ୍ରି କୁହନ୍ତୁ କିମ୍ବା ସେବନ ବି କୁହନ୍ତୁ, ତାପରେ କେମିତି ନିୟନ୍ତ୍ରଣ ଅଣାଯିବ, ସେଇଟା ହେଉଛି ଆମର ପ୍ରଥମ ଦାୟିତ୍ୱ। ତାକି ଯେହେତୁ ତା ଦେହରେ ବି ଆମର ଶୃଙ୍ଖଳିତ ଦର୍ଶନର ବି ଗୋଟେ ପାର୍ଟ ଅଛି, ଯେହେତୁ ଆନନ୍ଦ ବଜାରରେ ବି ବହୁତ ଗହଳି ବି ହେବା, ସେ ଟେମ୍ପଲ ଭିତର ଗହଳିରେ କାଉଣ୍ଟ ହେବ, ତ ଏଣ୍ଟ୍ରି ଏକ୍ଜିଟ୍ ଉପରେ ଇମ୍ପାକ୍ଟ କରେ। ତତ୍ ସହିତ ଆମର ରେଟ୍ ଚାର୍ଟ, ତାକି ଭକ୍ତମାନେ ଯେଉଁ ମହାପ୍ରସାଦ ଅଛି, ତାକୁ କେମିତି ସମସ୍ତେ ଗୋଟେ ପର୍ଟିକୁଲାର ରେଟ୍ରେ ହିଁ ପାଇବେ ଏବଂ ଅନ୍ୟ କମୋଡିଟିଜ୍ ଭଳିଆ ଆ ଦେହରେ କିଛି ପାତର ଅନ୍ତର ନ ଆସୁ, ସେ ଦିଗରେ ଆମର ଉଦ୍ୟମ ରହିବ। ତତ୍ ସହିତ ଯେଉଁମାନେ ସବୁ ମୁଁ ଯେମିତି କହିଲି କି ଯେଉଁମାନେ ସବୁ ଅଧିକୃତ ନୁହନ୍ତି, ଯେଉଁମାନେ ବି ଆନନ୍ଦ ବଜାରରେ ମହାପ୍ରସାଦ କିମ୍ବା ଆମର ଶୁଖିଲା ଭୋଗ ଏବଂ ମହାପ୍ରସାଦର ଡିଷ୍ଟିଂଗୁଇଶ କରିବା ବି ଗୋଟେ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି କି କେମିତି ବସିବ। ତ ଏଇ ମୁଖ୍ୟତଃ ଏଇ ତିନିଟି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବୁ ଏବଂ ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଆମର ମନ୍ଦିର ପ୍ରଶାସନର ଆନନ୍ଦ ବଜାରରେ ଆମର ଦାୟିତ୍ୱରେ ଥିବା ସୁପରଭାଇଜର, ଆମର ସୁପରଭାଇଜର, ଆମ ଅନ୍ୟ ଅଧିକାରୀ, କମାଣ୍ଡର କୁହନ୍ତୁ, ତତ୍ ସହିତ ସମ୍ପୃକ୍ତ ଯିଏ ଆମର ସେବକ ନିଯୋଗ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକି ଆମେ ଯଥାଶୀଘ୍ର ଏକ ମାର୍ଗଦର୍ଶିକା କରିବୁ ଏବଂ ମାର୍ଗଦର୍ଶିକା ବେଶୀ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା, ଯାହା ଅଲରେଡ଼ି ଅଛି ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ସେ ଦିଗରେ ଆମେ ଗୋଟେ କ୍ଲିୟର ଏସ୍ଓପି ପ୍ରସ୍ତୁତ କରିବୁ। ମେନଲି ସାତ ପାହାଚରୁ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ରହୁଛି ଲୋକଙ୍କର ଫ୍ଲୋଟା, ବହୁତ ଭିଡ଼ ରହୁଛି, ସେ ଜାଗା ପାଇଁ ସାର୍ ମୁଖ୍ୟ ସମସ୍ୟା। ଆମେ ତ କେବଳ ଗୋଟେ ପଟୁ ଏଣ୍ଟ୍ରି ହେଉନି ବର୍ତ୍ତମାନ। ତ ଆପଣ ଯେଉଁ କହିଲେ, ଏଇଟା ଆପଣଙ୍କ ସିଂହଦ୍ୱାର ପ୍ରସଙ୍ଗରେ କହିଲେ, ତ ଆମର ବିଭିନ୍ନ ପଟୁ ଏଣ୍ଟ୍ରି ହେଉଛି। ତ ସମସ୍ତ ପଟୁ ଯେଉଁ ଆସୁଛନ୍ତି, ଆମର ମୁଖ୍ୟତଃ ଯେମିତି କିନ୍ତୁ କହିଲେ ସାତ ପାହାଚ ପାଖରେ କିଛିଟା ଆମର ଦୁଇଟି ଦ୍ୱାରରୁ ନ୍ୟାଚୁରାଲ ଫ୍ଲୋ ଅଛି ଏବଂ ଦୁଇଟି ଦ୍ୱାର ପଟୁ ବିପରୀତ ଦିଶାରେ କ୍ରାଉଡ୍ ଆସିକି ସେ ଫେର ହେଉଛନ୍ତି। ତ ସେସବୁ ଦିଗରେ ମଧ୍ୟ ଆଲୋଚନା ହେଇଛି। କ୍ରାଉଡ୍ ମ୍ୟାନେଜମେଣ୍ଟ କେମିତି ହେଇପାରିବ, କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ କେମିତି ଆମେ ଟେକ୍ନୋଲୋଜିର ବ୍ୟବହାର କରିପାରିବା, ତ ମନ୍ଦିର ପ୍ରଶାସନ ତରଫରୁ ଏକ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ଫ୍ଲୋଟ୍ କରାଯାଇଛି। ଆପଣ ଦେଖିଥିବେ କି ପାଖାପାଖି 13-14ଟି ପଏଣ୍ଟ ଅଛି, ଆମର ଚାରି ଦ୍ୱାର, ଆମର କନସର୍ନ ଗୁମୁଟ ଗୁଡ଼ିକ, ଚକଡ଼ା, ସାତ ଆମର 22 ପାହାଚ କୁହନ୍ତୁ, ସାତ ପାହାଚ, ଆନନ୍ଦ ଆମର ଯେଉଁ ବିଭିନ୍ନ ଷ୍ଟେଜିଂ ଏରିଆଜ ଅଛି ଟେମ୍ପଲ ଭିତରେ, ତ ସମସ୍ତ ଜାଗାରେ କେମିତି କ୍ୟାମେରାଜ ଲାଗିପାରିବ ଏବଂ ଡିଜିଟାଲି ଆମେ ଇନଫର୍ମେସନ୍ ପାଇପାରିବା। ତତ୍ ସହିତ ତାର ଆଡ଼ିସନାଲ ଆମେ ଗୋଟେ ଫିଚର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟରେ କାଢ଼ିଛୁ କି ଯଦି କିଏ ମୋବାଇଲ ବି ତା ହାତ କେମିତି ଡିଟେକ୍ଟ କରିପାରିବ ଏଆଇ କିମ୍ବା ଟେକ୍ନୋଲୋଜି ୟୁଜ୍ କରିକି। ତ ଏସବୁ ଦିଗରେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କରାଯାଇଛି। ତ ୱାନ୍ସ ସେଇଟା ବି ଆସିବ, I think ଆହୁରି ଆମେ ଟେକ୍ନୋଲୋଜିକୁ ଧରିକି, ଆଧାର କରିକି ଆମେ ଶୃଙ୍ଖଳିତ ଦର୍ଶନ କରିପାରିବୁ। Sir, airport